କିଏ ପିନ୍ଧିବ ଢେଙ୍କାନାଳ ଲୋକସଭା କ୍ଷେତ୍ରର ବିଜୟ ମୁକୁଟ? ନିର୍ବାଚନ ପରେ ଏବେ ସମୀକ୍ଷା ଆରମ୍ଭ କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି। ଏନେଇ ରୁଦ୍ର ପାଣିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ମଧ୍ୟ ଯିଏ ଛିଡ଼ା ହୋଇଥିଲେ ରୁଦ୍ର ନାରାୟଣ ପାଣି। ଅଧିକ ଆଲୋଚନା କରିବା, କ'ଣ କହିବେ, ତିନି ଦଳର ହେଭିୱେଟ୍ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ବିଜେଡ଼ି ବିଜେପି କଂଗ୍ରେସ। ଦେଖିବା ବିଜେପି କ'ଣ ଏମିତି ଷ୍ଟ୍ରାଟେଜି ନେଇଥିଲା ବିଜେଡ଼ି ଆଉ କଂଗ୍ରେସକୁ ଚେକ୍ମେଟ୍ ଦେବା ପାଇଁ। ନାଇଁ ନାଇଁ, ଆପଣ ପ୍ରଥମ କଥା ଦେଖନ୍ତୁ ଯେ ଢେଙ୍କାନାଳର ରାଜା ବ୍ରିଗେଡିୟର କେପି ସିଂହଦେଓ, ସିଏ ତାଙ୍କ ଟାଇମ୍ରେ ମିନିଷ୍ଟର ଥିଲେ, ଇନ୍ଦିରା ଗାନ୍ଧୀଙ୍କ ସରକାରରେ ଅଳ୍ପ ଦିନ ଥିଲେ, ନରସିଂହ ରାଓଙ୍କ ସରକାରରେ ଥିଲେ, ରାଜୀବ ଗାନ୍ଧୀଙ୍କ ସରକାରରେ ଥିଲେ। ଏବେ କଂଗ୍ରେସ ଦଳର ସ୍ଥିତି ଜିରୋ, ସାରା ଦେଶରେ ରାହୁଲ ଗାନ୍ଧୀଙ୍କ ବଡ଼ି ଲାଙ୍ଗୁଏଜ୍ ଦେଖିଲେ କେହି ଭୋଟ୍ କଂଗ୍ରେସକୁ ଦେବେ ନାହିଁ। କଂଗ୍ରେସର ଅବସ୍ଥା ଶୋଚନୀୟ ଥିଲାବେଳେ 78 ବର୍ଷ ବୟସ୍କ ରାଜା, ଯିଏକି 6 ଥର ଲୋକସଭା ଥିଲେ, ଥରେ ରାଜ୍ୟସଭା ଥିଲେ, 3 ଥର ମନ୍ତ୍ରୀ ଥିଲେ, ସିଏ ତାଙ୍କୁ ଆପଣ ଗୋଟେ ଭେଟରାନ୍ ହେଭି ୱେଟ୍ ବୋଲି କହିପାରନ୍ତି। ବାକି ଏଜ୍ ଫାର୍ ଏଜ୍ ବିଜେଡ଼ି ଇଜ୍ କନ୍ସର୍ଣ୍ଣ, ବିଜୁ ଜନତା ଦଳ ତାଙ୍କର ଟ୍ରାଡ଼ିସନାଲ୍ ପାରମ୍ପରିକ କ୍ୟାଣ୍ଡିଡ଼େଟ୍ ଥିଲେ ତଥାଗତ ବାବୁ। ତଥାଗତ ବାବୁଙ୍କ ପ୍ରୋଫାଇଲ୍କୁ ଯଦି ଦେଖାଯିବ, ଇଏ ଯିଏ କ୍ୟାଣ୍ଡିଡ଼େଟ୍ ଥିଲେ ବିଧାୟକ, ସେ ଆଜିର ଡେଟ୍ରେ ବି ବିଧାୟକ ଅଛନ୍ତି, କାରଣ ବିଧାନସଭା ଏକ୍ସପାୟାର୍ କରିନାହିଁ। ତେଣୁ ତାଙ୍କୁ ଯଦି ଆପଣ ହେଭି ୱେଟ୍ ବୋଲି ଗଣନା କରିବେ, ସେଇଠି ପ୍ରାରମ୍ଭିକ ଅବସ୍ଥାରୁ ମୋର ଡିସ୍ପ୍ୟୁଟ୍, ହି କ୍ୟାନଟ୍ ବି କନ୍ସିଡର୍ଡ ଆଜ୍ ଏ ହେଭି ୱେଟ୍। ସିଏ ସିମ୍ପଲି ଯେତେବେଳେ MLA ହାରିବେ ବୋଲି ଦେଖିଲେ, ତେଣୁ ସେ ଭାବିଥିବେ ଯେ ମୁଁ MLA ହାରିବା ଅପେକ୍ଷା ବରଂ MP ହାରିବାଟା ଭଲ, ଏଇଟା ଗୋଟେ ଭାବିଥିବେ। ଅର୍ ତାଙ୍କ ଦଳ ତାଙ୍କୁ ବଲିକା ବକରା କରିଥିବ, ଯେହେତୁ BJP କ୍ୟାଣ୍ଡିଡ଼େଟ୍ ଡିକ୍ଲାର ହୋଇଗଲା 21 ମାର୍ଚ୍ଚ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ, ଏବଂ ଧର୍ମେନ୍ଦ୍ର ବାବୁ ସର୍ବୋଚ୍ଚ ନେତା, ପ୍ରଭାବୀ କ୍ୟାବିନେଟ୍ ମନ୍ତ୍ରୀ ମୋଦି ସରକାରର, ସେ 18 ଫେବୃଆରୀ ରୁଦ୍ରନାରାୟଣ ପାଣିଙ୍କ ନାଁ ପବ୍ଲିକ୍ ମିଟିଂରେ ବି ଡିକ୍ଲାର କରିଥିଲେ। ସେଦିନ ଯଦି ବିଚାରକୁ ନେବା, BJD ଗୋଟେ ପ୍ରକାରର ବ୍ୟାଙ୍କ୍ରପ୍ଟ ଅବସ୍ଥାରେ ଥିଲା, ତାଙ୍କ ଦଳ ଭିତରେ ମାନେ ଅନ୍ତର୍କଳହ, କଂଗ୍ରେସରୁ ଯାଇକରି ସୁଧୀର ବାବୁ ସେଠି ପହଞ୍ଚିଲେ ଏବଂ ସିଏ ଏକାଥରକେ ଷ୍ଟେଟ୍ ଜେନେରାଲ୍ ସେକ୍ରେଟେରୀ ହୋଇଗଲେ, ସିଏ MP ହେବେ ବୋଲି ଡିକ୍ଲାର ହେଲା, ତଥାଗତ ବାବୁ ବ୍ୟାକ୍ଆଉଟ୍ କରିଗଲେ। ତଥାଗତ ବାବୁ ବ୍ୟାକ୍ଆଉଟ୍ କଲାବେଳେ ଯାହା ଯାହା କହିଲେ ସେଗୁଡ଼ାକ ସବୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବଂ BJD ବିରୁଦ୍ଧରେ ଗଲା। ତେଣୁ ଏ ଦୃଷ୍ଟିରୁ ଦେଖିଲେ BJDର କ୍ୟାଣ୍ଡିଡ଼େଟ୍ କେବଳ କାହାକୁ ଗୋଟେ ଦେବା ପାଇଁ ଦିଆଗଲା, ଆଉ ତାଙ୍କ ପାଲହଡ଼ା ଆସେମ୍ବଲି ସିଟ୍କୁ ଯଦି ବିଚାରକୁ ନିଆଯିବ, 2017 ଡାଟାକୁ ଯଦି ଆପଣ ବିଚାରକୁ ନେବେ, 2017 ଜିଲ୍ଲା ପରିଷଦ ଇଲେକ୍ସନରେ 17,000 ଭୋଟ୍ରେ ସେ ହାରିଥିଲେ, ପଛରେ ଥିଲେ। ବର୍ତ୍ତମାନ 2019 ଧର୍ମେନ୍ଦ୍ର ବାବୁଙ୍କ ରୂପରେ ଓଡ଼ିଶାବାସୀ ଗୋଟେ ବିକଳ୍ପ ଦେଖିଲେ ଯେ ଦିସ୍ ଜେଣ୍ଟଲମ୍ୟାନ୍, 50 ବର୍ଷ ବୟସ, ଅଭିଜ୍ଞ, ମୋଦି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ, ହି କ୍ୟାନ୍ ରିପ୍ଲେସ୍ ନବୀନ ପଟ୍ଟନାୟକ। ରୁଦ୍ର ପାଣିଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ପାଖାପାଖି କେତେ ଭୋଟ୍ର ହାର ରହିବ ଯଦି BJP ଖାତାରେ ପଡ଼ିବ? ଏଠି ପ୍ରଥମରୁ ଧର୍ମେନ୍ଦ୍ର ବାବୁଙ୍କୁ ଚେକ୍ମେଟ୍ ଦେବା ପାଇଁ 2 ମନ୍ତ୍ରୀ କରାଗଲା, ପ୍ରଫୁଲ୍ଲ ମଲ୍ଲିକ ଆଉ ତାପରେ ପୁଣି ନୃସିଂହ ବାବୁ। ତେଣୁ ମନ୍ତ୍ରୀମାନେ ଏବଂ ଯିଏ ଆମର ଜେନେରାଲ ସେକ୍ରେଟେରୀ ତାଙ୍କର ଢେଙ୍କାନାଳରୁ ଠିଆ ହୋଇଥିଲେ, ସେମାନେ ଯେତେବେଳେ ତାଙ୍କ ଅବସ୍ଥା ଅସମ୍ଭାଳ ଦେଖିଲେ, ସିଏ ତାଙ୍କ MP କ୍ୟାଣ୍ଡିଡ଼େଟ୍ଙ୍କ ପାଇଁ ଏମିତି କିଛି ଭଲ ଭାବରେ ଇମୋସନାଲି କରୁନଥିଲେ। ଲୋକ ପାର୍ଲାମେଣ୍ଟ ଦୃଷ୍ଟିକୋଣରୁ ମୋଦି ମୁହାଁ ବି ଥିଲେ, ଆଉ ମୁଁ 1991 ଢେଙ୍କାନାଳର ରାଜା ସାହେବ, ତଥାଗତ ବାବୁ ଆଉ ରୁଦ୍ରନାରାୟଣ ପାଣି, ଏ 3 ଜଣ ହେଉଛନ୍ତି ଟ୍ରାଡ଼ିସନାଲ୍ କ୍ୟାଣ୍ଡିଡ଼େଟ୍ 3 ଦଳର। ଯଦି ଦେଖିବା April 23 ରୁ May 23 ରୁଦ୍ରପାଣିଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ଆହୁରି ହେଲା 12 ଦିନର ଫଳାଫଳ, ତେରେ ଆପଣଙ୍କର ୱେଷ୍ଟବେଙ୍ଗଲ, ଦିଲ୍ଲୀ ଏସବୁ ଅଞ୍ଚଳରେ ନିର୍ବାଚନ ପ୍ରଚାର ପାଇଁ ବି 8-10 ଦିନ ସେପଟେ ବି ଯାଇଥିଲି ଆମେ। ଏଠି ଏ ଭିତରେ ବାତ୍ୟା ବି ହେଲା, ବାତ୍ୟାରେ ଯେଉଁ ପ୍ରକାରର କ୍ଷୟକ୍ଷତି ହୋଇଛି ସେସବୁ ସ୍ଥାନମାନଙ୍କୁ ବି ଯିବାଟା କଥା ରହୁଛି। ବାକି କାର୍ଯ୍ୟକର୍ତ୍ତାମାନଙ୍କର କେଉଁଠି କ'ଣ ଇଲେକ୍ସନରେ ଅସୁବିଧା ହୋଇଥିଲା ସେଇଟା ବି ମାନେ ଧ୍ୟାନ ମୁଁ ଦେଉଛି। ରୁଦ୍ରପାଣିଙ୍କର କ'ଣ ରହିବ ସମୀକ୍ଷା ଷ୍ଟ୍ରାଟେଜି, ଯେ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ କେତୋଟି ସିଟ୍କୁ BJP ଦଖଲ କରିବ, MLA କ୍ୟାଣ୍ଡିଡ଼େଟ୍ ସିଟ୍କୁ? ମୁଁ ମୂଳରୁ କହିଛି, ଇଲେକ୍ସନ୍ ଆରମ୍ଭ ସମୟରୁ କହିଛି ଯେ ମୋଦି ସରକାର ହେଲା ପରେ ଯେଉଁ ପ୍ରକାରର ସଫଳତା ଓଡ଼ିଶାରେ ଏବଂ ବିଶେଷ କରି ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ରେ ହେଇଛି, 7-7 ସମସ୍ତ ଏଇ ପାର୍ଲାମେଣ୍ଟ ସିଟ୍ ଅଧୀନସ୍ଥ ସମସ୍ତ 7 ବିଧାନସଭା ସିଟ୍ରେ BJP ପ୍ରାର୍ଥୀମାନେ ବିଜୟ ଲାଭ କରିବେ। ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରିଥିବେ ଭାରତୀୟ ଜନତା ପାର୍ଟିର ଢେଙ୍କାନାଳ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଟିକେ ରୁଦ୍ରନାରାୟଣ ପାଣି, ଯାହା ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେ ଢେଙ୍କାନାଳ ଲୋକସଭା କ୍ଷେତ୍ର ହାତେଇବ, BJP ହାତକୁ ଯିବ,
ସତରେ କ'ଣ ରୁଦ୍ରନାରାୟଣ ପାଣିଙ୍କ ସପକ୍ଷରେ ଯିବ କି ଜନମତ, ତାହା ଆଗାମୀ May 23 ନିର୍ବାଚନ ଫଳାଫଳ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।